ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 19/12ର। ଶ୍ରେଣୀ ଶିଶୁ ବାଟିକା 3। ବିକାଶର ଦିଗ ହେଉଛି କଳା ସୃଜନାତ୍ମକ ବିକାଶ। ୟେଲୋ କ'ଣ ନେଇଛି? କରିକୁଲମ୍ 12.2। କମ୍ପିଟେଟିଭ୍ ନେଇଛି ନୃତ୍ୟ, ଅଭିନୟ, ସଙ୍ଗୀତ, ଖେଳ ଖେଳିବେ। ପ୍ରଥମେ ଗୀତ ଲଗାଇ ଶୁଣିବେ। ଗୋଟେ ଗୀତ ଲଗା ହେବ, ଟିଭି କିମ୍ବା ମୋବାଇଲ ସାହାଯ୍ୟରେ ଶୁଣିବେ ଓ ଶିକ୍ଷକଙ୍କ ସହ ପୁନରାବୃତ୍ତି କରିବେ। ଗୀତଟି ଲଗା ହେବ, ଗୀତ ପ୍ରଥମେ ଶୁଣିବେ। ଗୀତ ମାଧ୍ୟମରେ ଶିକ୍ଷକ ତାଳ ଦେଇ ଅଙ୍ଗଭଙ୍ଗୀ ସହିତ ନାଚିବେ। ଗୀତ ଗାଇବା ସହ ସଙ୍ଗୀତ ଅନୁଯାୟୀ ଅଙ୍ଗଭଙ୍ଗୀ କରି ପିଲାମାନେ ନାଚିବେ। ଶିକ୍ଷକ ତାଙ୍କ ଆଗରେ ନାଚିବେ, ଶିକ୍ଷକଙ୍କ ସହିତ ପିଲାମାନେ ମଧ୍ୟ ଅଙ୍ଗଭଙ୍ଗୀ ସହିତ ନାଚିବେ। ଏହିପରି ପ୍ରତ୍ୟେକ ପିଲା ଯେପରି ଅଂଶଗ୍ରହଣ କରୁଥିବେ, ତାହା ଶିକ୍ଷକ ତଦାରଖ କରୁଥିବେ। ଏହି କାର୍ଯ୍ୟଟି କରି ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦିଆଯିବ। ଏଥିରେ ତାଙ୍କର ଟେଲ୍ ନେଇଛି ମୋବାଇଲ ଏବଂ ଟିଭି। ପ୍ରଥମ ଶ୍ରେଣୀ ଗଣିତ ପାଠ 20, ମୂଷିକ ରାଜା। ୟେଲୋ କଲର୍ ନେଇଛି ILM 4.14। କମ୍ପିଟେଟିଭ୍ ନେଇଛି ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା। ଦଳରୁ ଜଣ ଜଣ ପିଲା ରଖାଯାଇଥିବା ବସ୍ତୁ ପାଖକୁ ଆସିବେ। କିଛି ବସ୍ତୁ ରଖାହେଇଛି ଗୋଲେଇ ମଧ୍ୟରେ, ଟୋକେଇରେ ବସ୍ତୁ ରଖାହେଇଛି। ତ ଦଳରୁ ଜଣେ ଜଣେ ପିଲା ଆସିବେ। ଶିକ୍ଷକ ଯେଉଁ ସଂଖ୍ୟା କହିବେ, ଶିକ୍ଷକ ଦୁଇଟି ସଂଖ୍ୟା କହିବେ, ସେହି ସଂଖ୍ୟା ଅନୁସାରେ ବସ୍ତୁ ଗୁଡ଼ିକୁ ମିଶାଇ ଗଣି ଗଣି କହିବେ। ତ ତାଙ୍କୁ ଦୁଇଟି ବସ୍ତୁ ସଂଖ୍ୟା କହିବେ, ଯେଉଁଥିରେ 9 ଦେଖେଇବେ କିମ୍ବା 8 ଦେଖେଇବେ। ତ ନଅଟି ପ୍ରଥମେ ବସ୍ତୁ କାଢ଼ିବେ, ତାପରେ ଆଉ ଆଠଟି ବସ୍ତୁ କାଢ଼ିବେ, ତ ମିଶାଇବେ। ମିଶାଇକି ଦେଖିବେ ଯେ କେତେ ହେଲା ସଂଖ୍ୟାଟି, କେତେ ସଂଖ୍ୟାଟି ବାହାରିଲା। ଏହିପରି ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ ତାଙ୍କୁ କୁହାଯିବ। କାର୍ଯ୍ୟ ତାଙ୍କର ଏଥିରେ ଟିଏଲ୍ଏମ୍ ନେଇଛି ବିଭିନ୍ନ ବସ୍ତୁ ନିଆହେଇଛି, ଯେପରିକି କାଠି, ଗଲି, ଚକ୍, କଲମ। ସେଇ ପ୍ରଥମ ଶ୍ରେଣୀର ଭାଷା ୟେଲୋ କ'ଣ ନେଇଛି? ECL 1.4 point point sorry 4। ତାଙ୍କ କମ୍ପିଟେଟିଭ୍ ନେଇଛି ସହଭାଗୀ ପଠନ। ତାଙ୍କ ଯେଉଁ ବଡ଼ ବହି ଅଛି, ବଡ଼ ବହିରୁ ଗୋଟେ ଚିତ୍ରକୁ ଦେଖି କାହାଣୀକୁ ଉପଯୁକ୍ତ ଭାବ ଭଙ୍ଗୀରେ ଓ ସ୍ୱର ପରିବର୍ତ୍ତନ କରି ଶିକ୍ଷକ ପଢ଼ିବେ। ତ ତାଙ୍କ ବଡ଼ ବହିରୁ ଶିକ୍ଷକ ପ୍ରଥମେ ଭାବଭଙ୍ଗୀ ସହ ଉପଯୁକ୍ତ ସ୍ୱରରେ ପଢ଼ିବେ ଓ ଶିକ୍ଷାର୍ଥୀମାନେ ମଧ୍ୟ ଅନୁସରଣ କରି ଭାବଭଙ୍ଗୀରେ ପଢ଼ିବେ। ଶିକ୍ଷକଙ୍କୁ ଅନୁସରଣ କରି ପିଲାମାନେ ମଧ୍ୟ ପଢ଼ିବା ପାଇଁ ସୂଚନା ଦିଆହେଇଛି। ଏହିପରି ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିଛି। ଏଥିରେ ତାଙ୍କ ଟିଏଲ୍ଏମ୍ ହେଉଛି ବଡ଼ ବହିରେ ଥିବା ବଡ଼ ବହି ଏବଂ ଚିତ୍ର ପୋଷ୍ଟର। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 13, ବିଷୟ ଲମ୍ବ କେତେ ଜାଣିବା। ୟେଲୋ କଲର୍ ନେଇଛି ILM 5.21। କମ୍ପିଟେଟିଭ୍ ନେଇଛି ଦୂରତା ମାପ। ଶିକ୍ଷକ ସୂଚନା ପ୍ରଥମେ ଦେବେ ଯେ ପ୍ରତି ଦଳରୁ ଜଣ ଜଣ ପିଲା ଆସିବେ। ଆସି ତାଙ୍କ ସ୍କୁଲ ଯେଉଁ ବାରଣ୍ଡା ଅଛି, ବାରଣ୍ଡାର ଲମ୍ବ ଆଉ ଓସାର ନିଜ ପାଦରେ ମାପିବେ। ପ୍ରତ୍ୟେକ ପିଲା ମାପିବେ, ନିଜ ନିଜ ପାଦରେ ମାପି ତାଙ୍କର କେତେ ପାଦ ଲମ୍ବ, ଓସାର କେତେ ହେଇଛି, ନିଜ ଖାତାରେ ଲେଖିବା ପାଇଁ ସୂଚନା ଦେଇଛି। ପ୍ରତ୍ୟେକ ପିଲା ଯେପରି ଅଂଶଗ୍ରହଣ କରିଥିବେ, ତାହା ଶିକ୍ଷକ ଚେକ୍ କରୁଥିବେ। ଏହିପରି ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଏଫ୍ଏଲ୍ଏନ୍ ଅଛି, ସପ୍ତାହ 23 କରିବା ପାଇଁ ସୂଚନା ଦେଇଛି। ଏଥିରେ ତାଙ୍କ ଟିଏଲ୍ଏମ୍ ନେଇଛି ପାଦ। ଦ୍ୱିତୀୟ ଶ୍ରେଣୀର ଭାଷା ସ୍ୱାଧୀନତା ଦିବସ। ୟେଲୋ କ'ଣ ନେଇଛି? ECL 5.24। କମ୍ପିଟେଟିଭ୍ ନେଇଛି ଧାରଣାର ବୋଧଗମ୍ୟତା। ଦଳରେ ପିଲାମାନଙ୍କୁ ସୂଚନା ଦେଇଛି ଯେ ସ୍ତ, ସ୍ନ, ଷ୍ଟ ଯୁକ୍ତାକ୍ଷର ଗୁଡ଼ିକୁ ବ୍ୟବହାର କରି, ଯେଉଁ ଯୁକ୍ତାକ୍ଷର ଅଛି ସେଇଗୁଡ଼ିକୁ ଯୁକ୍ତାକ୍ଷର ବ୍ୟବହାର କରି ସାତ ଆଠଟି ଶବ୍ଦ ନିଜ ମନରୁ ଲେଖିବେ ଏବଂ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଏଫ୍ଏଲ୍ଏନ୍ର ସପ୍ତାହ 23 କରିବା ପାଇଁ ସୂଚନା ଦେଇଛି। ଏଥିରେ ଟିଏଲ୍ଏମ୍ ନେଇଛି କାର୍ଯ୍ୟ ଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 14, ଓଜନର ପରିମାଣ। ୟେଲୋ କ'ଣ ନେଇଛି? ILM 6.22। କମ୍ପିଟେଟିଭ୍ ନେଇଛି ତରଳ ପଦାର୍ଥର ଧାରଣା। ଦୁଇ ଦଳର ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଶୂନ୍ୟ ସ୍ଥାନ ପୂରଣ କରିବେ, ଯେପରିକି 5 ମିଟର 30 ସେଣ୍ଟିମିଟରରେ ମିଶାଇବେ। 4 ମିଟର 20 ସେଣ୍ଟିମିଟର। ତ କେତେ ମିଟର କେତେ ସେଣ୍ଟିମିଟର ହେଲା? ଏଇଭଳି ମୁଁ 10ଟି ପ୍ରଶ୍ନ ଦେଇଛି, ପିଲାମାନେ କରିକି ଦେଖେଇବେ। ଶିକ୍ଷକ ତଦାରଖ କରୁଥିବେ ଯେ ପ୍ରତ୍ୟେକ ପିଲା ଯେପରି ଉତ୍ତର ଦେଇପାରୁ ଦେବେ, ସେଥିପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକ ପିଲା ଏହି କାର୍ଯ୍ୟଟି କରିବେ। କରିସାରିଲା ପରେ ତାଙ୍କ ଯେଉଁ ଏଫ୍ଏଲ୍ଏନ୍ର ଅଛି ସପ୍ତାହ 23 କରିବା ପାଇଁ କହିବେ। ଏଥିରେ ତାଙ୍କ ଟିଏଲ୍ଏମ୍ ନେଇଛି, କାର୍ଯ୍ୟ ପୁସ୍ତିକା ଏବଂ କାର୍ଯ୍ୟ ଫର୍ଦ୍ଦ। ତୃତୀୟ ଶ୍ରେଣୀର ଭାଷା, ଅନେକ ଫୁଲର ମାଳଟିଏ। ୟେଲୋ ନେଇଛି ECL 6.6, competitive ନେଇଛି ଲିଖନ। ଶିକ୍ଷକ ସୂଚନା ଦେଇଛନ୍ତି ଯେ ବିଷୟଟିରୁ, ଯେଉଁ ବିଷୟଟି ପଢ଼ା ହେଇଛି, ସେଥିରେ ନୂତନ ବା କଷ୍ଟ ଶବ୍ଦ ଯେଉଁ ଅଛି, ସେଗୁଡ଼ିକୁ ବାଛି ନିଜ ଖାତାରେ ଲେଖିବେ ଏବଂ ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ଏଫ୍ଏଲ୍ଏନ୍ର ସପ୍ତାହ 23 କରିକି ଦେଖାଇବେ। ଏଥିରେ ତାଙ୍କ ଟିଏଲ୍ଏମ୍ ହେଉଛି ପାଠ୍ୟପୁସ୍ତକ। ଧନ୍ୟବାଦ।